ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ ହ୍ୱାଟ୍ସଅପ୍କୁ ଗୋଟେ ଏପିକେ ଫାଇଲ୍ ଆସିଥିଲା ପିଏମ୍ କିଷାନର। ତ ହ୍ୱାଟ୍ସଅପ୍କୁ ଯାଇକିରି ଆପଣ ସର୍ଚ୍ଚ କରିଦେବେ ଏପିକେ ସର୍ଚ୍ଚ କଲା ପରେ ସେଠି ଦେଖେଇବ ଆପଣଙ୍କର ସେ ଯେଉଁ କେଉଁ ଏପିକେ ଫାଇଲ୍ଟା ମୋବାଇଲ ମାନେ ସେ ଆସିଥିଲା ଯିଏ ପଠାଇଥିଲା। ତ ସେଟା ଦେଖିଲା ପରେ ଆପଣ ଏପିକେ ଫାଇଲ୍ ଦେଖିବେ ଯେଉଁ ଥିବ ଏଇଟା ଆଙ୍କର ପିଏମ୍ କିଷାନ ଯୋଜନା .apk RTO ଚାଲାଣ .apk ଏମିତି ବିଭିନ୍ନ ପ୍ରକାର ସେ ବହୁତ ଥର ତାଙ୍କୁ ଆସିଛି ହ୍ୱାଟ୍ସଅପ୍ରେ। ଆଉ ସେ ପ୍ରଥମଟା ଇନଷ୍ଟଲ୍ କରିଦେଇଥିଲେ ପିଏମ୍ କିଷାନ। ଦେଖନ୍ତୁ ଏଇଠି ପିଏମ୍ କିଷାନ ଯେଉଁ ଆପ୍ଟା ଇନଷ୍ଟଲ୍ କରିଥିଲେ ଏଇଠି ମାନେ ସ୍କ୍ରିନ୍ରେ ନାହିଁ, ପିଏମ୍ କିଷାନ ଆପ୍ଟା ନାହିଁ, କିନ୍ତୁ ଆପଣ ସେଟିଂକୁ ଯିବେ, ଏଠି ସେଇଟା ଶୋ କରିବନି, ସେଇଟା ହାଇଡ଼୍ ହେଇକି ରହିଯାଉଛି ଆପ୍ଲିକେସନ୍ଟା। ମାଲୱେର୍ ଆପ୍ଲିକେସନ୍ଟା ସେଇଟା, ତା'ର କାମ ହେଉଛି OTP ଫରୱାର୍ଡ଼ କରିବ ବା କଲ୍ ଫରୱାର୍ଡ଼ କରିବ। ତ ଆପଣ ତାକୁ ଅନଇନଷ୍ଟଲ୍ କରିବା ପାଇଁ ହେଲେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂ ଗଲା ପରେ ଦେଖିବେ ସେଇଠି ପ୍ରଥମରେ ଅଛି ଆପ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କଲା ପରେ ଦେଖିବେ ଏଠି ସେ ଦୁଇଥର ଇନଷ୍ଟଲ୍ କରିଥିଲେ ପିଏମ୍ କିଷାନ ଯୋଜନା ଯେଉଁ ଆପ୍ଲିକେସନ୍ଟା ସେ ଦୁଇଥର ଇନଷ୍ଟଲ୍ କରିଥିଲେ। ତ ଏଠି ଦେଖନ୍ତୁ 2 times ଅଛି, ତ ଆକୁ ଏଇଠୁ ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କଲା ପରେ ଆପଣ ଡାଏଲ୍ କରିଦେବେ ହଚ୍ 002 ଡାଏଲ୍ କରିଦେଲା ପରେ ଆପଣଙ୍କର ସେଇ ଯେଉଁ କଲ୍ ଫରୱାର୍ଡ଼ିଂ ହେଇଥିବ ସେଇଟା ଡିଆକ୍ଟିଭେଟ୍ ହେଇଯିବ, ଇରେଜ୍ ହେଇଯିବ। ତ ଏଇ ଭାଇ ଜଣଙ୍କ ହ୍ୱାଟ୍ସଅପ୍ରେ ସେ ଯେଉଁ ଏପିକେ ଫାଇଲ୍ ଇନଷ୍ଟଲ୍ ହେବା ପରେ ସେ ଭାଇଙ୍କର ମୋବାଇଲଟାକୁ ହ୍ୟାକ୍ କରିଦେଇଥିଲା। ହ୍ୟାକ୍ କରିକିରି ଫ୍ଲିପକାର୍ଟ ଲଗ୍ଇନ୍ ଆକ୍ସେସ୍ କରିକିରି ଫ୍ଲିପକାର୍ଟରେ ଗୋଟେ 83,000ର ଗୋଟେ ଆପଲ୍ ଫୋନ୍ ସେ ଗୋଟେ ଅର୍ଡ଼ର୍ କରିଦେଇଥିଲା, ଯାହା ଡେଲିଭରି ହେଇନଥିଲା। ଆଉ ସେ ତାଙ୍କୁ ଏଇସବୁ OTP ଗୁଡ଼ାକ ବହୁତ ଆସିଥିଲା, ବୁଝିପାରିଲେ। ତ ସେଇଟା ମୁଁ ଅର୍ଡ଼ର୍ଟା ତାଙ୍କର କ୍ୟାନସେଲ୍ କରିଦେଇଥିଲି। ତ ଆପଣ ଯଦି ଏପିକେ ଫାଇଲ୍ କେବେ ବି ଭୁଲରେ ଇନଷ୍ଟଲ୍ କରିଦେଉଛନ୍ତି ତ ଆପଣ ଏଇ ପ୍ରକାରେ ସେ ଆପ୍କୁ ଅନଇନଷ୍ଟଲ୍ କରିପାରିବେ ଏବଂ ଯାହା ସେ ଆକ୍ଟିଭିଟି କରିଥିବ ସେଟା ବନ୍ଦ କରିବା ପାଇଁ ହଚ୍ 002 ଡାଏଲ୍ କରିଦେବେ। ସେ ସବୁ ଫରୱାର୍ଡ଼ିଂ ଯେଉଁ କଲ୍ ଫରୱାର୍ଡ଼ିଂ ହେଇଥିବ ବନ୍ଦ ହେଇଯିବ। ଆପଣମାନେ ଡିଜିଟାଲ୍ ଦୁନିଆରେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କୌଣସି ଲିଙ୍କ ଖୋଲନ୍ତୁ ନାହିଁ। ଡିଜିଟାଲ୍ ଦୁନିଆରେ ଆମକୁ ସ୍ମାର୍ଟ ହେବାକୁ ପଡ଼ିବ, ନହେଲେ ଆମେ ସାଇବର ଠକର ଶିକାର ହେବା। ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ। ଧନ୍ୟବାଦ।